ଗୋଟେ ଲୋକ ବହୁତ ରାତିରେ ନଦୀ କୂଳକୁ ଯାଉଥିଲା ଡଙ୍ଗା ଧରିବାକୁ। କିଛି ଭୋର ରାତି ସାରା ବର୍ଷା ଘଡଘଡି ପ୍ରବଳ ହଉଛି। ବିଜୁଳି ଚମକୁଛି ଆକାଶରେ। ଘୋର ଅନ୍ଧାର। କିଛି ଦେଖାଯାଉ ନାହିଁ ରାତିରେ। ହଠାତ୍ ଗୋଟେ ଡଙ୍ଗା ବାଲା, ଗୋଟେ ଭୂତଟି ଡଙ୍ଗା ବାଲା ବେଶରେ ବସି ଅପେକ୍ଷା କରିଥିଲା କେତେବେଳେ ଗୋଟେ ଲୋକ ଆସିବ, ସେ ତାକୁ ମାରିକି ଖାଇବ। ଏମିତି ହଠାତ୍ ଦେଖିଲା ଭୂତ ବେଶ ବଦଳେଇ ମଣିଷ ରୂପରେ ବସିଥିଲା। ହଠାତ୍ ଦେଖିଲା ଗୋଟେ ଲୋକ ଦୂରରୁ ଆସୁଛି। ଲୋକଟି ପଚାରିଲା, ଆରେ ନାଉରିଆ ଭାଇ, ତମେ କଣ ନଦୀ ପାର କରିକି ଯିବ? ନାଉରିଆ ବେଶରେ ବସିଥିବା ଭୂତଟି କହିଲା, ଆରେ ହଁ ଭାଇ, ସେ ନଦୀ ପାର କରିବା ପାଇଁ ବସିଯିବା ମୁଁ ସେଇଠି ପାଇଁ ତମେ ଅପେକ୍ଷା କରିଛି। ତମେ ଆସ, ଜଲ୍ଦି ଜଲ୍ଦି ଆସ। ଭୂତ କହିଲା, ଆଉ ଡେରି କରାନା, ଡଙ୍ଗାରେ ଜଲ୍ଦି ଜଲ୍ଦି ବସିଯିବ। ଲୋକଟା କହିଲା, ହଁ ହଁ ଠିକ ଅଛି, ବ୍ୟସ୍ତ ହୁଅନା, ମୁଁ ବସୁଛି। ସେଉଠୁ ଲୋକଟି ଯେମିତି ବସିଛି, ଭୂତ ଡଙ୍ଗା ଚଲେଇବା ଆରମ୍ଭ କରିଲା। ସେଉଠୁ ଭୂତ ଏତେ ଜୋରେ ଡଙ୍ଗା ଚଲଉଥିଲା ଯେ ସେ ଲୋକଟି ଦେଖି କହିଲା, ବାଃ, ତମେ ତ ବହୁତ ବଢିଆ ଡଙ୍ଗା ଚଲଉଛ, ଏତେ ଜୋରେ ଚଲଉଛ, ଆକାଶରେ ଖାଲି ଘଡଘଡି ବିଜୁଳି ମାରୁଥାଏ। ସିଏ କହିଲା, ତମେ ତ ଏତେ ଜୋରେ କାହିଁ ଡଙ୍ଗା ଚଲଉଛ? ସିଏ କହୁଛି, ଭାଇ, ଆକାଶରେ ବର୍ଷା ହଉଛି, ବିଜୁଳି ହଉଛି, ସେଥିପାଇଁ ମୁଁ ଜୋରେ ଡଙ୍ଗା ଚଲଉଛି, ତମକୁ ଯେତେ ଶୀଘ୍ର ମୁଁ ନଈ ପାର କରିଦେବି, ସେଥିପାଇଁ ଆଉ। ଲୋକଟି କହିଲା, ବାଃ ହା କହିକି ବହୁତ ସେ ଡଙ୍ଗା ନାଉରିଆର ସାବାସ ଦେଲା। ଠିକ ମଝି ନଈରେ ହେଲା ବେଳକୁ ଭୂତ ହା ହା, ଡଙ୍ଗାରେ ବସିଥିବା ନାଉରିଆ ଉପରେ ଭୂତ ହସି ହା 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 କହି ତାକୁ ଡରେଇଲା ବିକଟାଳ ଶବ୍ଦରେ। ସେଉଠୁ ଲୋକଟି ଡରି କରି କହିଲା, ଭାଇ, ଇଏ କଣ, ତମେ ଏମିତି ହସିକି ଡରଉଛ ମତେ? ସିଏ କହିଲା, ଆରେ ମୁଁ ପା ଏମିତି ମଜା କରେ ସମସ୍ତଙ୍କ ସହିତ, ସମସ୍ତଙ୍କୁ ଏମିତି ଡରାଏ। ସେ ନାଉରିଟା କହିଲା, ମତେ ଡରିବାକୁ ଭାରି ମଜା ଲାଗେ। ଆଉ ଡରଉ ଡରଉ ଯିଏ ଧର ମରି ବି ଗଲା ନା, ମତେ ଆହୁରି ବହୁତ ମଜା ଲାଗେ। ଲୋକଟା ଶୁଣିକି ହା ମୁଣ୍ଡ ଖରାପ। ସିଏ କହିଲା, ଏଇଟା କି ଭଳିଆ ଲୋକ ଭାଇ? ସେଠୁ ଲୋକଟା ରାଗିକି କରି କହିଲା, ଆରେ କି ଭଳିଆ ଲୋକ? ଗୋଟେ ଲୋକ ଡରିକି ମରିଗଲେ ତତେ ମଜା ଲାଗୁଛି? ତୁ କିଏ ତାହେଲେ କହ? ସେଉଠୁ ନାଉରିଆ ବସୁଥିବା ଲୋକ ଲୋକଟି ନିଜର ଅଶ୍ଳୀ ରୂପରେ ଆସିଗଲା, ଭୂତ ବେଶରେ। ସେଉଠୁ ଲୋକଟି ଦେଖି ତାକୁ ପୁରା ଡରିଗଲା ଆଉ। ସେଉଠୁ ଲୋକଟି ଚିତ୍କାର ଚାଲିଲା ନଦୀ ମଝିରେ, କହିଲା, ମତେ ରକ୍ଷା କର, ମତେ ରକ୍ଷା କର। ଭୂତ କହିଲା, ଆଉ ତତେ କିଏ ରକ୍ଷା କରିବ, ଏକାଥରେ ତୁ ତ ଯମପୁର ଯିବୁ ଆଉ। ଏଇଆ କହିକି ଭୂତ ମାଇଲା ଗୋଟିଏ ଧରିକି ଯେ ଏକାଥରେ ସେ ଲୋକ ମରିଗଲା। ଏମିତି କରିକି ସେ ଦିନକୁ ଦିନ ସବୁଦିନ ଗୋଟେ ଗୋଟେ ଲେଖେ ଲୋକଙ୍କୁ ମାରି ଦଉଥାଏ। ସେଉଠୁ ଜଙ୍ଗଲ ଭିତରେ ଭୂତମାନଙ୍କ ମେଳରେ କଥା ପଡୁଛି ଯେ କଣ ଦିନକୁ ଦିନ ଭୂତ ସଂଖ୍ୟା ବଢି ଯାଉଛନ୍ତି। ଏ, ଏତେ ଭୂତ କୋଉଠୁ ଆସିଲେ? ସେଉଠୁ ଭୂତମାନଙ୍କର ରାଜା କହିଲେ, ସେ ପଚାରିଲେ ସବୁ ନୂଆ ଭୂତମାନଙ୍କୁ, ଆରେ ତମେ ମାନେ କୋଉଠୁ ଆସିଲ? ସିଏ କହିଲା, ଆମେ ବା କାଲି ଆଇଛୁ। ସମସ୍ତେ ଏମିତି ଦେଖିଲେ ଯେ ବହୁତ ଭୂତ ହେଇଗଲେଣି। ନା ତମେ କେମିତି ମରିଥିଲ? ନା ମୁଁ ବା ଡଙ୍ଗାରେ ଆସୁଥିଲି, ପାଣିରେ ବୁଡି ମରିଗଲି। ସିଏ କହିଲା, ତାପରେ ଆଉ ଗୋଟେ ଭୂତ ପଚାରିଲେ, ତୁ କେମିତି ମରିଲୁ? ନା ମୁଁ ଡଙ୍ଗାରେ ବି ସେମିତି ଆସିଥିଲି, ପାଣିରେ ବୁଡି ମରିଲି। ଏମିତି ସମସ୍ତଙ୍କୁ ପଚାରିଲେ, ସମସ୍ତେ ଗୋଟିଏ ଉତ୍ତର ଦେଲେ। ସମସ୍ତେ ତାପରେ ସେଇ ଭୂତ ରାଜା ରାଗି କହିଲା, ଆରେ କଣ, ତମେ କଣ ସମସ୍ତେ ଅଣ୍ଟାରେ ପଥର ବାନ୍ଧିକି ପାଣିରେ ବୁଡି ଯାଇକି ମରିଗଲ? ସମସ୍ତେ କହିଲେ, ନାଇଁ ନାଇଁ ନାଇଁ, ଆକ୍ଚୁଆଲି ଆମକୁ ଡଙ୍ଗା ପାର ହେଲା ବେଳେ ଗୋଟେ ବଦମାସ ଭୂତ ଆମକୁ ପାଣିରେ ବୁଡେଇକି ମାରି ଦେଇଛି। ତାପରେ ଭୂତର ମୁଖିଆ ବା ରାଜା ରାଗିଗଲେ, ଆରେ ତମକୁ କୋଉଠି ମାରିଥିଲା? ସେଇ ନଈ ନାଁ କହିପାରିବ? ସିଏ କହିଲା, ଆମେ ତ ସେଇ ନଈ ନାଁ ତ ଜାଣିନୁ। ଆଉ ତମେ ଧର ନଈ ନାଁ ନ କହିପାରିବ, ତାହେଲେ ସେଇ ବଦମାସ ଭୂତକୁ ଧରିବା କେମିତି? ସେଉଠୁ ଭୂତମାନଙ୍କ ସଭାରେ କଥା ପଡିଲା, କିଏ ସେଇ ବଦମାସ ଭୂତକୁ ଧରିବ। ସେଇଥିରୁ ଗୋଟେ ଟୁନୁ ନାମକ ଗୋଟେ ଭୂତ ବାହାରିଲା। କହିଲା, ମହାରାଜ, ମୁଁ ସେଇ ଭୂତକୁ ଧରିବି। ସିଏ କହିଲା, ଆରେ ତୁ ତ ଗୋଟେ ଛୋଟ ପିଲାଟା, ଛୋଟ ଭୂତ, ତୁ ତ ଏବେ ଆସିଛୁ, ଆଉ ସେଇ ଭୂତ କୁ ତୁ କଣ ପାରିବୁ? ନା ମୁଁ କାହିଁ ପାରିବିନି। ନା, ଗୋଟେ ଭୂତ ଧର ଦିନକୁ ଦିନ ଅଧିକ ଲୋକମାନଙ୍କୁ ମାରିଦବ, ତାର ଶକ୍ତି ବହୁତ ବଢିଯାଏ।
ଆଉ ତା ଭିତରେ ବହୁତ ତେଲ ବି ଧୀରେ ଧୀରେ ଜମା ହୋଇଯିବ। ତେଲ ଜମା ହେଇକି ତା ଭିତରେ ସିଏ ବହୁତ ଶକ୍ତିଶାଳୀ ହେଇଯିବ। ସେ କହିଲେ ନାଇଁ ନାଇଁ ତମେ ବ୍ୟସ୍ତ ହୁଅନି, ମୁଁ ଏଇ କାମକୁ କରିବାକୁ ରାଜି ହଉଛି। ତ ମୁଖିଆ କହିଲେ ହଉ ଠିକ ଅଛି, ତୁ ଧର କହୁଛୁ ତାହେଲେ ଯା ଆଉ। ହଉ। ରାଜା କହିଲେ ଭୂତକୁ, ସେଇ ବଦମାସ ଭୂତକୁ ଆଣିବା ପୂର୍ବରୁ ତା ଶରୀରରୁ ପ୍ରଥମେ ତେଲ ବାହାର କରିବୁ, ତାପରେ ମୋ ପାଖକୁ ଆଣିବୁ। ସିଏ କହିଲା ହଉ ଠିକ ଅଛି ମହାରାଜ। ଅଲଗା ଭୂତ କହିଲେ ଆରେ ତୁ ତ ଗୋଟେ ଅଳସୁଆ, ଦିନ ସାରା ଖାଲି ଖାଇ ପିଇକି ଶୋଉଛୁ, ତୁ କଣ ଭୂତ ଧରିବୁ? ସେ କହିଲା ଯେତେବେଳେ ମୁଁ ଭୂତ ଧରିକି ଆଣିବି ସେତେବେଳେ ଦେଖିବ। ସେଇଠୁ ଅ, ଟୁନୁ ଭୂତ କହିଲା ଆଚ୍ଛା ମହାରାଜ, ମତେ ବହୁତ ଭଲ ଖାଇବା ଦିଅ, ନହେଲେ ମୋର ବଳ ପାଇବନି। ସିଏ ଭୂତ ମହାରାଜ କହିଲେ ଠିକ ଅଛି, ଟୁନୁକୁ ବହୁତ ଭଲ ଖାଇବା, ମାଛ ଫାଛ ଖାଇବାକୁ ଦିଅ, ଚିକେନ ମଟନ ସବୁ ଖାଇବାକୁ ଦିଅ। ଏମିତି ଟୁନୁ କରି ଖାଇ ଖାଇ 20, 15, 25 ଭୂତ ମାନଙ୍କ ଖାଇବା ଖାଇଦେଲା ଆଉ। ଟୁନୁ କହୁଛି ମୁଁ ତ ଗୋଟେ ବଦମାସ ଭୂତକୁ ଧରିବାକୁ ଯାଉଛି, ତାର ପେଟ ଫୁଲ କରି ନ ଖାଇବି ମତେ ଏତେ ବଳ କୋଉଠୁ ଆସିବ ମୋ ଶରୀରରେ। ସେଠୁ ଟୁନୁ ଭୂତ ଖାଇଦେଇକି ପେଟେ ପଳେଇ ଆସିଲା। ସିଏ କହେ ମନକୁ ମନ ଭାବୁଥାଏ 10 ଦିନର ଖାଇବା ପୁରା ଏକା ଦିନରେ ଖାଇ ଦେଇଛି ଆଉ। ତାପରେ କହିଲା ଆଚ୍ଛା, ଏଇକିନା ତ ଖାଇବା ସରିଗଲା, ତାହେଲେ ଭୂତକୁ ଧରିବା କେତେବେଳେ? ଧରିବି କେମିତି ସେ ବଦମାସ ଭୂତକୁ? ଭାବିଲା ଯେ କୋଉଠୁ ଖୋଜିବି। ସିଏ କହିଲା ଚାଲେ, ମୁଁ ଯାଉଛି, ଗୋଟେ ଲୋକ ଗୋଟେ ଭୂତ ଅଜା ମତେ କହିବ ଯେ ସିଏ ସବୁ ଭୂତ କୋଉଠି ସେ ବଦମାସ ଭୂତ ରହୁଛି। ଟୁନୁନୁ ଯାଇକି ବୁଢା ଭୂତ ଅଜାକୁ କହିଲା ଅଜା, ଅଜା, ଏମିତି ଗୋଟେ ହେଇଛି ଯେ ଗୋଟେ ବଦମାସ ଭୂତ ଲୋକମାନଙ୍କୁ ମାରିକି ପାଣିରେ ଡଙ୍ଗାରେ ବୁଡେଇ ଦେଇକି ମାରି ଦଉଛି ଆଉ, ଖାଇ ଦଉଛି ମାରିକି। ସିଏ କହିଲା ଆଚ୍ଛା ଆଚ୍ଛା, ତାହେଲେ ମୁଁ ତତେ କଣ କରିବି ନା, ମତେ କହିପାରିବ? ତମକୁ ତ ସବୁ ଜଣା କିଏ କୋଉଠି କଣ କରୁଛି କଣ ନାହିଁ। ସେ କହିଲା ହଉ ଠିକ ୱେଟ କର, ଟିକେ ଅପେକ୍ଷା କର, ମୁଁ ଜଣଉଛି ତତେ। ସେଇଠୁ ଭୂତ ଅଜା ତା ଦିବ୍ୟ ଦୃଷ୍ଟିରେ ଦେଖିଲା ଯେ, ସିଏ କହିଲା ଯେ ଆରେ ସିଏ ବଦମାସ ଭୂତ ନୁହେଁ, ସିଏ ହେଲା ଶୈତାନ ଭୂତ। ସିଏ ଆଜି ଯାଏଁ 40, 45 ଲୋକଙ୍କୁ ମାରି ସାଇଲାଣି। ତାପରେ ଟୁନୁ କହୁଛି ଆରେ ସିଏ ଏମିତି କାହିଁ କରୁଛି ନା, ତାର ଗୋଟେ ମକସଦ ଅଛି, ତାର ଗୋଟେ ଆକ୍ଚୁଆଲି ଜୀବନର ଗୋଟେ ଲକ୍ଷ୍ୟ ଅଛି ଯେ ଏତେ ଲୋକ ମୁଁ ସିଏ ବହୁତ ଶକ୍ତିଶାଳୀ ହବାକୁ ଚାହୁଁଛି। ବର୍ତ୍ତମାନ ଯୋଉ ରାଜାକୁ ଭଗେଇକି ବାହାର କରିଦେଇକି ସିଏ ନିଜେ ରାଜା ହବା ପାଇଁ ଏତେ ଶକ୍ତି, ସବୁ ଲୋକଙ୍କୁ ମାରିକି ଶକ୍ତି ଏକାଠି କରୁଛି। ତାପରେ ତା ଅଜା କହିଲା ଆରେ ତୁ ତ ଗୋଟେ ଛୋଟ ପିଲା, ତୁ କଣ ସେଇ ଶୈତାନ ଭୂତ ସହିତ ଲଢିପାରିବୁ? ସିଏ କହିଲା ହଁ କାହିଁ ଲଢି ପାରିବୁନି, ଆରେ ସିଏ 45, 40 ଲୋକଙ୍କୁ ମାରିକି ସିଏ ତ ବହୁତ ଶକ୍ତିଶାଳୀ ହେଇଗଲାଣି। ସିଏ କହିଲା ହଁ ମୁଁ ପାରିବି। ତା ଅଜା କହିଲେ ତୋର ଏଇ ସାହସ ଦେଖିକି ମୁଁ ଭାରି ଖୁସି। ତାପରେ ତାର ସେ କୋଉଠି ରହୁଛି ମତେ କୁହ ନା, ଏଇଠୁ ଗୋଟେ ଗଲା ପରେ 117, 18 କିଲୋମିଟର ଗଲା ପରେ ଗୋଟେ ଅଥଲ ପଥଲ ନାମକ ଗୋଟେ ଜାଗା ଅଛି। ସେଇ ଜାଗାରେ ଗୋଟେ ଗଛ ଅଛି, ସେଇ ଗଛ ମୂଳରେ ସିଏ ରହୁଛି। ଆଉ ସବୁଦିନ ରାତିରେ ଗୋଟେ ନାଉରୀ ବେଶ ହେଇକି ବାହାରୁଛି। ଯେମିତି ଟୁନୁ ଏ ବିଷୟରେ ଜାଣିଛି, ସିଏ କହିଲା ଅଜା ମୁଁ ଯାଉଛି ତାକୁ ଧରିବି ଆଉ। ସିଏ ଅଜା କହିଲା ଆଶୀର୍ବାଦ ଦିଅ। ଆଉ ତା ଅଜା କହିଲେ ଆଶୀର୍ବାଦ ଦଉଛି, ହେ ମା ଭୂତେଶ୍ୱରୀ, ଟୁନୁକୁ ସଫଳ କରେଇ ଦିଅ ତା କାର୍ଯ୍ୟରେ। ଏହା ଶୁଣି ଟୁନୁ ମାରି ଡିଆ ପାର। ଟୁନୁ ଯାଇକି ପହଞ୍ଚିଗଲା, ଦେଖିଲା ଠିକ ରାତିରେ ପହଞ୍ଚିଗଲା, ଦେଖିଲା ଯେ ସେ ବଦମାସ ଭୂତ ନାଉରୀ ବେଶରେ ବସିଛି ଆଉ। ଟୁନୁ କହିଲା ଆକୁ ଧରିବାକୁ ମତେ ବି ମଣିଷ ରୂପ ଧରିବାକୁ ପଡିବ। ସାଙ୍ଗେ ସାଙ୍ଗେ ସିଏ ମଣିଷ ରୂପ ରେ ଚେଞ୍ଜ ହେଇଗଲା ଆଉ। ସେଉଠୁ ନାଉରିଆ ଭୂତ ଦେଖିଲା କିଏ ଗୋଟେ ଲୋକ ଦୂରରୁ ଆସିଛି ଆଉ। ତାପରେ ସିଏ ଟୁନୁ ଭୂତ ଯାଇ ପଚାରିଲା ଆଉ ନାଉରିଆ ଭାଇ ମତେ କଣ ନଦୀ ପାର କରିନବ? ସେ କହିଲା ହଁ ନଦୀ ପାର କରିବା ପାଇଁ ତ ମୁଁ ଏଇଠି ବଇଛି। ଆଉ କହିଲା କେତେ ପଇସା ନବ? ଆରେ ପଇସା ପଇସା କଥା ପଛରେ ବୁଝିବା, ତୁ ତ ଆଜି ସେ ଡଙ୍ଗାରେ ବସ, ମଝି ନଦୀରେ କଥା ହେଇଯିବା ଆଉ। ସେଇଠୁ ଡଙ୍ଗା ନାଉରି ଚାଲିଲା, ମଝି ନଦୀରେ ହେଇଛି। ସିଏ ବଦମାସ ଶୈତାନ ଭୂତ ପଚାରିଲା ଆଉ ଭାଇ ତମକୁ ମୁଁ ତ ଫାଷ୍ଟ ଟାଇମ ପାଇଁ ପ୍ରଥମ ଥର ପାଇଁ ଦେଖୁଛି, ତମକୁ ଏଇ ଗାଁର ଲୋକ ନୁହେଁ କି? ନା ଭାଇ ମୁଁ ତ ଏଇ ଗାଁର ଲୋକ ନୁହେଁ, ଏଇ ଗାଁରେ ଗୋଟେ ଭୋଜି ଥିଲା ତ ମୁଁ ଭୋଜି ଖାଇବାକୁ ଆସିଥିଲି ଆଉ।
ଭାରି ବଢିଆ ଭୋଜି। ସିଏ କହିଲା ଏଇଟା ବୋଧେ ତମ ଜୀବନର ଶେଷ ଭୋଜି। ସେଇଠୁ ଟୁନୁ ଭୂତ କହିଲା ଭାଇ ଏମିତି କହୁଛ ତମ ଡର ଲାଗୁଛି। ସେଇଠୁ ବଦମାସ ନାଉରିଆ ଶୈତାନ ଭୂତ ତା ନିଜର ଆକ୍ଚୁଆଲି ରୂପରେ ଆସିଲା ଆଉ କହିଲା ମୁଁ ତତେ ଆଜି ମାରିକି ଖାଇବି ଆଉ। ତାପରେ ସାଙ୍ଗେ ସାଙ୍ଗେ ଟୁନୁ ଭୂତ ବି ନିଜ ନିଜ ଆକ୍ଚୁଆଲି ରୂପରେ ଆସିଗଲା ଆଉ ସତସତିକା ଭୂତ ରୂପରେ ଆସିଗଲା। ତାପରେ ଶୈତାନ ଭୂତ ତାକୁ ଦେଖିକି କହୁଛି ଆରେ ଇଏ କଣ? ସିଏ କହୁଛି ଆରେ ତୁ ବା ମୋ ଜାତି ଭାଇ ହେଇକି ତୁ ମତେ ଚିହ୍ନି ପାରୁନୁ? ମୁଁ ବା ଭୂତ। ପରେ ଟୁନୁ ଭୂତ ଏଇ କହିକି ତାଙ୍କ ଭିତରେ ଫାଇଟିଂ ଲାଗିଲା ଆଉ ଏମିତି ଫାଇଟିଂ କଲେ ଫାଇଟିଂ ହେଲା ଟୁନୁ ଭୂତ ପାରିଲାନି ଆଉ ସେ ବଦମାସ ଶୈତାନ ଭୂତ ଗୋଟେ ମାଇଲା ଯେ ଟୁନୁ ଭୂତ ଯାଇକି ବହୁ କୋଷରେ ପଡିଲା ବହୁତ ଦୂରରେ ପଡିଲା। ବହୁତ ଦୂରରେ ପାଇକି ଯାଇକି ଗୋଟେ ଏକାଥରେ ଯାଇକି ଗୋଟେ ତାନ୍ତ୍ରିକ ଆଗେ ଘର ମୁହଁରେ ପଇଲା। ଯୋଉ ତାନ୍ତ୍ରିକ ଯେମିତି ଟୁନୁକୁ ଦଉଛି କହିଲେ ଆରେ ମୁଁ ତତେ ମାରିକି ତୋ ଦେହରୁ ତେଲ ବାହାର କରିବି ଆଉ ଚୁପୁଡ଼ିକି ବାହାର କରିବି। ସିଏ କହିଲା ମତେ କଣ ବାହାର କରିବୁ? ମୁଁ ତ ନୂଆ ନୂଆ ଭୂତ ହେଇଛି। ତୁ ଧର ତେଲ ବାହାର କରିବାକୁ ଚାହୁଁଛୁ, ମୁଁ ତତେ ଗୋଟେ ବଡ ଭୂତ ପାଖକୁ ନେବି ତୁ ବହୁତ ତେଲ ବାହାର କରିବୁ। ତୁ ଧର ମତେ ସାହାଯ୍ୟ କରିବୁ। ସିଏ କହିଲା କଣ କରିବୁ? ନା ସିଏ ବହୁତ ଶକ୍ତିଶାଳୀ। ତୁ ମତେ ଧର ଶକ୍ତି ଦବୁ ତାହେଲେ ମୁଁ ତାକୁ ମାରିବି। ତାପରେ ତାନ୍ତ୍ରିକ ରାଜି ହେଇଗଲା। ଆଉ ଟୁନୁ ତାକୁ ପିଠିରେ ବସେଇକି ସେ ବଦମାସ ଭୂତ ପାଖକୁ ନେଇଗଲା। ତାପରେ ଟୁନୁକୁ ତାପରେ ବଦମାସ ସେ ତାନ୍ତ୍ରିକ କହିଲା ତୁ ଯାଇକି ତାକୁ ଡାକେ ତା ସହିତ ଲଢେଇ କର। ତାପରେ ଟୁନୁ ଭୂତ ସେ ଶୈତାନ ଭୂତ ସହିତ ଲଢେଇ କଲା ଆଉ ଲଢେଇ କରିବା ଭିତରେ ଦେଖିଲା ଯେ ଟୁନୁ ଭୂତ ଆଉ ପାରୁନି। ତାପରେ ସେଇଠୁ ତାନ୍ତ୍ରିକ ଟୁନୁ ଭୂତକୁ ଶକ୍ତି ଦେଲା। ତାପରେ ଟୁନୁ ଭୂତର ବଡ ହେଇକି ବହୁତ ବଡ ଆକାର ନେଇକି ସେ ତାନ୍ତ୍ରିକ ନେଇକି ବଦମାସ ଭୂତକୁ ମାରିକି ତା ଦେହରୁ ତେଲ ଚୁପୁଡି ବାହାରି କରିଦେଲା। ତେଲ ଚିପୁଡିଲା ପରେ ସିଏ ପୁରା ଦୁର୍ବଳ ହେଇଗଲା। ତାପରେ ଟୁନୁ ଭୂତ ଖୁସି ତାନ୍ତ୍ରିକ ତା ତେଲ ନେଇଗଲା। ମୁଖିଆ ଫୁଖିଆ ଅଲଗା ଭୂତ ଜାଣି ବହୁତ ଖୁସି ହେଇଗଲେ ଆଉ ଟୁନୁକୁ କହିଲେ ବହୁତ ବଢିଆ